ବାଡ଼ିରୁ ତାଳ ପାଚିକି ପଡ଼ିଥିଲା ତ ମାଆ କୁଢ଼େଇ ଆଣିକିନା ତାକୁ ମଣ୍ଡ ବାହାର କରିଦେଲେ। ମଣ୍ଡ ବାହାର କରିସାରିଲା ପରେ ତାକୁ ଟିକେ ଟିକେ ଫୁଟେଇବାକୁ ଦେଇଦେଲେ। ତ ତାଳଟା ଫୁଟିଗଲା ପରେ ମୋତେ କହିଲେ ଦିଟା ଚୁନା ପକେଇଦିଏ। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଦିଟା ଚୁନା ପକେଇଦେଲି, କାରଣ ଖଳି ତ ଗୋଟେ ହାତରେ କାଢ଼ି ହେବନି ନା। ତ ମୁଁ ଚୁନା ପକେଇଦେଲି। ମାଆ ଏଠି ଚେକ୍ କରୁଛନ୍ତି ଯେ ଖଳିଟା ହେଲା ନା ନାହିଁ। ନା ହଁ ଖଳିଟା ଏବେ ହେଇଗଲା। ମାଆ କହିଲେ, ମୁଁ କହିଲି ହଉ ଠିକ୍ ଅଛି। ମୁଁ କହିଲି ମାଆ କ'ଣ ପିଠା କରିବା କି? ନା ଏଟାରେ ଆଜି ମୁଁ ସେକା ପିଠା କରିବି। ମୁଁ କହିଲି ସେକା ପିଠା କ'ଣ? ଆପଣମାନେ କେହି ଖାଇଛନ୍ତି ତାଳରେ ସେକା ପିଠା? ମୁଁ ତ ବଡ଼ା ଆଉ କାକେରା ଆଉ ଇଏ ଖାଇଛି, ଆମର କ'ଣ ପୋଡ଼ ପିଠା। ତ ଏଟା ତ ମୁଁ ଖାଇ ନାହିଁ। ମୁଁ କହିଲି ହଉ ଠିକ୍ ଅଛି। ମାଆ କହିଲା ହଉ ମୁଁ କରିଦେଉଛି ତୁ ଦେଖ। ମୁଁ କହିଲି ହଉ ଠିକ୍ ଅଛି। ତ ମାଆ ଏଟା ତାକୁ ଚୁନା ଦେଇକିନା ପୁରୀ ଟାଇପ୍ରେ ବେଲି ଦେଲେ। ବେଲି ଦେଲା ପରେ ସେଠାରେ ଟିକେ ତେଲ ଲଗେଇଦେଲେ। ମୁଁ କହିଲି ଏଠି ତେଲ ଦେଉଛ ଯେ? ମାଆ କହିଲେ ଏଇଠି ଦେଇଦେଲେ ତାପରେ ଆଉ ତେଲ ଦେଇତେ ପଡ଼ିବନି, ଆଉ ପିଠାଟା ଭଲସେ ହେଇଯିବ। ମୁଁ କହିଲି ହଉ ଠିକ୍ ଅଛି। ତ ତାପରେ ଏଠି ଦେଖନ୍ତୁ କେତେ ସୁନ୍ଦର ସେକି ଦେଲେ ମାଆ ଏଠି। ସେକି ଦେଲା ପରେ ଦେଖନ୍ତୁ ପିଠାଟା ବହୁତ ସୁନ୍ଦର ପୁରା ନରମ ଆଉ ସଫ୍ଟ ବି ହେଇଥିଲା। ତ ଆପଣମାନେ ମୋତେ କମେଣ୍ଟରେ କହିବେ କେଉଁମାନଙ୍କୁ ସେକା ପିଠାଟା ଭଲ ଲାଗେ। ଯେଉଁମାନଙ୍କୁ ସେକା ପିଠା ଭଲ ଲାଗେ ମୋତେ କମେଣ୍ଟରେ ଜଣାଇବେ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ।